ଯେତେବେଳେ ଉପହାର ଦିଅନ୍ତୁ ନା କାହିଁକି, କେବେ କୌଣସି ବ୍ୟକ୍ତିକୁ କୌଣସି ମୁନିଆ ଜିନିଷ କିମ୍ବା ଧାରୁଆ ଜିନିଷ କେବେ ବି ଉପହାର ଦେବେନି। ତା ଦ୍ୱାରା ଉପହାର ଯାହାକୁ ଦେବେ ତାର କ୍ଷତି ଏବଂ ନିଜର ମଧ୍ୟ କ୍ଷତି। ଏହା ପାଳନ କଲେ ମଙ୍ଗଳ। ପୁରୁଷମାନେ ପୂଜା କଲାବେଳେ କେବେ ଦୁର୍ଗାଙ୍କ ମୂର୍ତ୍ତିରେ କିମ୍ବା ଦୁର୍ଗାଙ୍କ ଫଟୋରେ ସିନ୍ଦୁର ଲଗେଇବେନି। ଆଉ ନାରୀମାନେ ପୂଜା କଲାବେଳେ ହନୁମାନଙ୍କ ଫଟୋରେ କିମ୍ବା ହନୁମାନଙ୍କ ମୂର୍ତ୍ତିରେ କେବେ ସିନ୍ଦୁର ପିନ୍ଧେଇବେନି। କିନ୍ତୁ ବ୍ରାହ୍ମଣ ମାନେ ତ ପୁରୁଷ ନା, ସେମାନେ ଯେତେବେଳେ ପୂଜା କରିବେ, ସେମାନେ ଲଗେଇଲେ, ମନ୍ତ୍ରପୁତ କରି ଲଗେଇଲେ ଏଥିରେ ଦୋଷାବହ ନଥାଏ। ଆଉ ନାରୀମାନଙ୍କ ପାଇଁ, ମା ମାନେ ଗାଧେଇ ସାରିବା ପରେ ମୁଣ୍ଡରେ ତ ସିନ୍ଦୁର ନିଶ୍ଚିତ ପିନ୍ଧିବ, କିନ୍ତୁ ସିନ୍ଦୁର ପିନ୍ଧି ସାରିବା ପରେ ନିଜର ଗଭାରେ ବା ଖୋସାରେ ଗୋଟିଏ ଧଳା ରଙ୍ଗର ଫୁଲଟିଏ ଖୋସନ୍ତୁ ପ୍ରତ୍ୟେକ ଦିନ। ଦେଖିବେ, ଆପଣଙ୍କର ମନ ସ୍ୱଚ୍ଛ ରହିବ, ଆତ୍ମା ପବିତ୍ର ରହିବ ଏବଂ ମାନସିକ ଶାନ୍ତି ଫେରିଆସିବ। ଏହା କଲେ ଆପଣଙ୍କର ମଙ୍ଗଳ, ଘରର ମଙ୍ଗଳ ହେବ ମଧ୍ୟ। ଆପଣ ଯେତେବେଳେ କିଛି କିଣାକୁଣି କରୁଛନ୍ତି, କୁଲା ଏବଂ ଛାଞ୍ଚୁଣି ଏ ଯୋଡ଼ିଏ ଜିନିଷ ଏକା ସାଙ୍ଗରେ କିଣନ୍ତୁ ନାହିଁ, ମନେ ରଖିବେ। ଏବଂ ଏକା ସାଙ୍ଗରେ ଗୋଟିଏ ଜାଗାରେ କୁଲା ଏବଂ ଛାଞ୍ଚୁଣି ରଖନ୍ତୁ ମଧ୍ୟ ନାହିଁ, ଏହା କ୍ଷତିକାରକ। ଏକଥା ପାଳନ କଲେ ମଙ୍ଗଳ। ଘର ସାମ୍ନାରେ କେବେ ପଥର ଜମା କରି ରଖନ୍ତୁ ନାହିଁ ଏବଂ ଘର ସାମ୍ନାରେ କଣ୍ଟା ଗଛ ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ଏହା ପାଳନ କଲେ ମଙ୍ଗଳ ହେବ। ଅଜାଙ୍ଗ୍ରଜ, ଛେଳି ଖୁରାର ଧୂଳି ଯଦି ଘରେ ପଡେ, ବହୁତ କ୍ଷତିକାରକ, ଧନୀ ଥିଲେ ଗରିବ ହେବେ। ଖରଙ୍ଗ୍ରଜ, ଘୁଷୁରୀ ଗୋଡର ଧୂଳି ଯଦି ଘରେ ପଡେ, ଧନୀ ଥିଲେ ଗରିବ ହେବେ। ରଜଂ ସମାର୍ଜନୀ ତଥା ଛାଞ୍ଚୁଣି ଓଳେଇ ସାରିବା ପରେ ଛାଞ୍ଚୁଣିର ଧୂଳି ଯଦି ବାହାରୁ ପୁଣି ଘରକୁ ଫେରିକି ଆସେ, ଧନୀ ଥିଲେ ଗରିବ ହେବେ। ନାରୀ, ରଜସ୍ପଳା ନାରୀର ପାଦ ଧୂଳି ଯଦି ଠାକୁର ଘରେ ପଡେ 7 ଦିନ ଭିତରେ, ଧନୀ ଥିଲେ ଗରିବ ହେବେ। ଏକଥା ମନେ ରଖିଲେ ମଙ୍ଗଳ ହବ।